ସିଏମ୍ସିରେ ଚାଲିଛି କ'ଣ? ସ୍ୱାମୀ ସିଏମ୍ସିରେ ସରକାରୀ କର୍ମଚାରୀ, ସ୍ତ୍ରୀଙ୍କ ନାଁରେ ଟେଣ୍ଡର। କାଉନସିଲ ବୈଠକରେ ବିରୋଧୀଙ୍କ ବିରୋଧ, ବିଜେଡି କର୍ପୋରେଟରଙ୍କ ସମର୍ଥନ। ମଙ୍ଗଳବାର କଟକ ମହାନଗର ନିଗମରେ ବସିଥିଲା 14ତମ କାଉନସିଲ ବୈଠକ। କିଛି ସମୟ ବୈଠକ ସୁରୁଖୁରୁରେ ଚାଲିବା ପରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରି ବିଜେପି ଓ କଂଗ୍ରେସ କର୍ପୋରେଟର ବ୍ଲାକ୍ କାର୍ଡ ଧରି ମେୟର ଏବଂ କମିଶନରଙ୍କୁ ଘେରିଥିଲେ। ସ୍ୱାମୀ ମହାନଗର ନିଗମରେ ସରକାରୀ ଚାକିରି କରିଥିବା ବେଳେ ସ୍ୱର୍ଣ୍ଣଦେବୀ ନାମକ ଏକ ଠିକା ସଂସ୍ଥା ବାବୁଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। ତେବେ କିଭଳି ଓ କେଉଁ ଆଧାରରେ ସେହି ସଂସ୍ଥାକୁ ଟେଣ୍ଡର ଦିଆଗଲା, ତାହାକୁ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଏହାସହ ତୁରନ୍ତ ଟେଣ୍ଡରକୁ ରଦ୍ଦ କରିବା ପାଇଁ ଦାବି କରିଥିଲେ ବିରୋଧୀ। ଗୃହରେ ଏହି ଦାବିକୁ ସମର୍ଥନ କରିଥିଲେ ବିଜେଡି କର୍ପୋରେଟର। ମ୍ୟୁନିସିପାଲିଟି ଯେତେବେଳେ ଆଜି କ୍ୱେଶ୍ଚିନ୍ ହେଲା, ତେଣୁ ମେୟର ଜବରଦସ୍ତ ଏବଂ ତାଙ୍କ ପାୱାର ଦେଖାଇବା ପାଇଁ କମିଶନର କହୁଛନ୍ତି ମଧ୍ୟ, ଯଦି ଗୋଟିଏ କାର୍ଯ୍ୟରୁ ଯେଉଁ ମାଇନର ମେଣ୍ଟେନାନ୍ସ ରହିଛି, ଯଦି ତା ଦେହରୁ ୱିଡ୍ର କରାଯାଏ, ମ୍ୟାନ୍ ପାୱାରରୁ କ'ଣ ପାଇଁ ୱିଡ୍ର କରାଯିବ ନାହିଁ ବୋଲି ଯେତେବେଳେ କ୍ୱେଶ୍ଚିନ୍ ମାନେ କମିଶନର କହୁଛନ୍ତି, ମେୟର ଜବରଦସ୍ତ ଏଠି ତାଙ୍କ ପାୱାର ଦେଖାଇବା ପାଇଁ ହାତ ଟେକ କହିକି ଆମେ ପାସ୍ କରିବୁ, ଆମେ କରିବୁ, ଏହା ପଛରେ କ'ଣ ରହସ୍ୟ ରହିଛି ବା କ'ଣ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଆଗାମୀ ଦିନରେ ଏହାର ଉଚିତ ଜବାବ ରାଜରାସ୍ତାରେ କଂଗ୍ରେସ ଦଳ ତରଫରୁ ଦିଆଯିବ। ଏତେ ମାତ୍ରାରେ ଦୁର୍ନୀତିରେ ଲିପ୍ତ ରହିଛି, ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଜଣେ ସିଏମ୍ସିରେ ଚାକିରି କରିଥିବ, କେଉଁଭଳି ଉପାୟରେ ତା ସ୍ତ୍ରୀ ନାଁରେ ଗୋଟେ ଟେଣ୍ଡର ନେଇକି ଏଠି ବେପାର କରୁଛି। ଗୋଟେ ସ୍ୱର୍ଣ୍ଣଦେବୀ ବୋଲି ଗୋଟେ ଏଜେନ୍ସି ଅଛି, ଯିଏକି ସିଏ ମ୍ୟୁନିସିପାଲିଟିରେ ଚାକିରି କରିଛି ଏବଂ ତାଙ୍କ ସ୍ତ୍ରୀ ନାଁରେ ସିଏ ଏଜେନ୍ସି ଭଳି ମ୍ୟାନ୍ ପାୱାର ଯୋଗାଉଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ କଥା। ଆପଣ ଏହାକୁ ଭେରିଫିକେସନ୍ କରନ୍ତୁ, ସେତେବେଳେ ସିଏ ଭେରିଫିକେସନ୍ ନକରି ସେତେବେଳେ ଯେହେତୁ ତାଙ୍କର ବିଜେଡ଼ିର ଏକାଧିକ ମାତ୍ର ଅଛନ୍ତି କର୍ପୋରେଟର, ସେତେବେଳେ ସିଏ କହୁଛନ୍ତି କି ଯେଉଁମାନେ ଏଜେନ୍ସି ରହିବା ପାଇଁ ଇଚ୍ଛା କରୁଛ ହାତ ଟେକ। ଏଥିରୁ ଆପଣ ଚିନ୍ତା କରନ୍ତୁ, ବିଜେଡ଼ିର ମେୟର ଏବଂ ବିଜେଡ଼ିର କର୍ପୋରେଟର ମାନେ ଦୁର୍ନୀତିକୁ କେତେ ପ୍ରଶୟ ଦେଉଛନ୍ତି। ସେତିକିରେ ଥମି ନଥିଲା ପ୍ରତିବାଦ। ଖରାଦିନେ କଟକ ମହାନଗର ନିଗମ ପକ୍ଷରୁ ଗୋଟିଏ ବି ଜଳଛତ୍ର ଖୋଲା ନଯିବାରୁ ହାତରେ ଭଙ୍ଗା ମାଠିଆ, ବେକରେ କଳା ଗାମୁଛା ପକାଇ ପ୍ରତିବାଦ କରିଥିଲେ ବିଜେପି କର୍ପୋରେଟର। ସେହିପରି ବାଲିଯାତ୍ରା ସମୟରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ଅଡିଟ୍ ରିପୋର୍ଟ ମାଗି ଘେରିଥିଲେ ମେୟରଙ୍କୁ। ସେବେଳେ ବିରୋଧୀଙ୍କ ପ୍ରଶ୍ନକୁ ବାଏ ବାଏ ଉଡ଼ାଇ ଦେଇଥିଲେ ମେୟର। ଲୋକମାନେ ଡହଳ ବିକଳ ହେଉଛନ୍ତି, ଏଠି ବଡ଼ ମେଡିକାଲ ଅଛି, ରେଲୱେ ଷ୍ଟେସନ ଅଛି, ବଡ଼ ବସ୍ ଷ୍ଟାଣ୍ଡ ଅଛି, ଏଠି ବଡ଼ ହାଇକୋର୍ଟ ଅଛି, ଆମର ଆମର ଷ୍ଟାଡିୟମ ଅଛି, ଲୋକମାନେ ବାହାରୁ କେତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ପାଣି ମୁନ୍ଦେ ଆମେ ଦେଇପାରିଲୁନୁ, ସେଥିପାଇଁ କଟକିଆଙ୍କର ମୁଣ୍ଡ ତଳୁ କରିଦେଲେ ମେୟର ମଧ୍ୟ। ଏକରେ ଏଟା ଭଣ୍ଡାମି, ଶୁଣନ୍ତୁ, ଜଳଛତ୍ର ମହାନଗର ନିଗମ ଓ ସବୁ ବ୍ୟାଙ୍କ ମାନଙ୍କୁ ଡାକି ମୁଁ ତିନିଥର ମିଟିଂ କରିଛି। ବ୍ୟାଙ୍କ କଲା ସାର ସିଏମ୍ସି କାହିଁକି ଟଙ୍କା ଖର୍ଚ୍ଚ କରିବ ସବୁଥିରେ, ଏଠି ବ୍ୟାଙ୍କ ହଜାର ହଜାର କୋଟି ଟଙ୍କା କାରବାର କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଇଥିଲୁ, ସେମାନେ କରିଥିଲେ, ସିଏ କହିବା କଥା ସିଏମ୍ସି କାହିଁ କରୁ, ଆମେ ସିଏମ୍ସି କାହିଁ କରିବ, ସବୁ ଏନ୍ଜିଓ ମାନଙ୍କୁ ସହଯୋଗ ନେଇଛୁ, ସବୁ ବ୍ୟାଙ୍କ ମାନଙ୍କୁ ସହଯୋଗ ନେଇଛୁ, ସେଥିରେ କଲୁ, ସିଏ କହିବା କଥା କାହିଁକି ସିଏମ୍ସି କରୁନି, ସିଏମ୍ସି କାହିଁ ସବୁଥିରେ ଟଙ୍କା ଖର୍ଚ୍ଚ କରିବ, ଶହୀଦ ଭବନଠୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମର ମାନେ ଫୁଡ୍ କୋର୍ଟଠୁ ଆରମ୍ଭ କରି ଏବଂ ବସ୍ ଷ୍ଟାଣ୍ଡ 10ଟା ଲାଇବ୍ରେରୀ କରୁଛୁ କମ୍ ରିଡିଂ ରୁମ୍ ବସ୍ତି ଅଞ୍ଚଳରେ, କାଲି ନୂଆ ରୂପରକୁ ଯାଉଛି, କାଲି ପାଖାପାଖି 50 କୋଟି ଟଙ୍କାର ଉର୍ଦ୍ଧ ପ୍ରୋଜେକ୍ଟ କାଲି ଫାଉଣ୍ଡେସନ ଚୋଣ ପଡ଼ୁଛି। ସେପଟେ ସିଏମ୍ସି ନାଁରେ ଗଦା ଗଦା ଅଭିଯୋଗ ଥିବା ବେଳେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ କର୍ପୋରେଟର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।